ମେଘନାଦ ପାଚେରୀର ସୁରକ୍ଷା ପାଇଁ ନିଆଗଲା ତ୍ୱରିତ ପଦକ୍ଷେପ। ଏସ୍ଆଇ ସହଯୋଗରେ ମରାମତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମେ ଆନନ୍ଦ ବଜାରରୁ ଡ୍ରେନେଜ୍ ସିଷ୍ଟମ ସୁଧାରିବାକୁ ଉଦ୍ୟମ। ଟେକ୍ନିକାଲ ଟିମ୍ର ଯାଞ୍ଚ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ମୂଳ ସଂରଚନା ସ୍ଥିର ଥିବା ସୂଚନା ଦେଲେ ଏସ୍ଆଇ ଆସିଷ୍ଟାଣ୍ଟ କନ୍ଜର୍ଭେଟର। ସଙ୍କଟରେ ଶ୍ରୀମନ୍ଦିର ମେଘନାଦ ପାଚେରୀ, ଏନେଇ ଖବର ପ୍ରସାରଣ ପରେ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ମରାମତି କାମ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏସ୍ଆଇ ସହ ସହଯୋଗ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ବାଉଁଶ ଭାରା ବାନ୍ଧି କାମ ଆରମ୍ଭ କରିଛି। ଶିଉଳି ସଫା କରିବା ସହ ଏସ୍ଆଇର ପ୍ରାରମ୍ଭିକ ପ୍ରକ୍ରିୟା ଅନୁସାରେ ଜଏଣ୍ଟ ସିଲିଂ କରାଯାଉଛି। ପ୍ରଥମେ ଆନନ୍ଦ ବଜାରର ଡ୍ରେନେଜ୍ ସିଷ୍ଟମକୁ ସଫା କରାଯିବ। ପରିକ୍ରମା ପ୍ରକଳ୍ପ ନିର୍ମାଣରେ ବ୍ୟବହୃତ ବଡ଼ ବଡ଼ ମେସିନ୍ର କମ୍ପନ ଯୋଗୁଁ ମେଘନାଦ ପାଚେରୀରେ ସୃଷ୍ଟି ହୋଇଥିବା ଫାଟ ବିଜେଡି ସରକାର ସମୟରେ ଜାଣିଶୁଣି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରାଯାଇଥିଲା ବୋଲି ହୋଇଛି ସଙ୍ଗୀନ ଅଭିଯୋଗ। ପୂର୍ବ ପ୍ରଶାସନ ଯେଉଁ ନଳାର ବ୍ୟବସ୍ଥା କରିଥିଲେ ତାହା ଡ୍ରେନେଜ୍ଟାକୁ ଠିକ୍ ଭାବେ ନିର୍ମାଣ କରିନଥିଲେ ବା ସିମେଣ୍ଟ ଦ୍ୱାରା କରିଦେଇଥିଲେ। କଂକ୍ରିଟ ବା ପିଭିସି ପାଇପ୍ ଦ୍ୱାରା ଯଦି କରାହେଇଥାନ୍ତା ତାହେଲେ ଏ ପାଣି ଆଗକୁ ଲିକ୍ ହେଇନଥାନ୍ତା। ତ ମେଘନାଦ ପାଚେରୀରୁ ପାଣି ଲିକ୍ ହେବା କେବଳ ଉତ୍ତର ପୂର୍ବ କୋଣଟା ଯେଉଁଠି ପାଣିର ବ୍ୟବହାର ପ୍ରଚୁର ହେଉଛି ସେଟା ହେଉଛି। ଏହା ଚିଠି ମଧ୍ୟ ଏସ୍ଆଇ କରିଥିଲା ଦେଢ଼ ବର୍ଷ ଦୁଇ ବର୍ଷ ପୂର୍ବରୁ ପୂର୍ବ ସରକାର ପୂର୍ବ ପ୍ରଶାସନକୁ, ସେମାନେ ଧ୍ୟାନ ଦେଉନଥିଲେ। ଏହା ବଡ଼ ଦୁର୍ଭାଗ୍ୟର ବିଷୟ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ଓଡ଼ିଶାରେ ମୋହନ ସରକାର, ଏହା ମନ୍ଦିର ସଂସ୍କୃତି ପରମ୍ପରା ଐତିହ୍ୟକୁ ଚିନ୍ତା କରିକିରି ସରକାର ଗଦିରେ ବସୁ ବସୁ କର୍ପୋରେସନ ଫଣ୍ଡ ନାଁରେ 500 କୋଟି ଟଙ୍କା ମନ୍ଦିରକୁ ପ୍ରଦାନ କରାଯାଇଅଛି। ତ ଏ ଟଙ୍କାରେ ଶ୍ରୀମନ୍ଦିର ନିଶ୍ଚିତ ଭାବେ ରିପେୟାରିଂ କରାଯିବା ଆଶା ବିଶ୍ୱାସ ହେଉଛି। ପୂର୍ବ ସରକାର ଥିଲା ସେ ମନ୍ଦିର ଭାଙ୍ଗିବା ଦିଗରେ ବେଶୀ ଗୁରୁତ୍ୱ ଆରୋପ କରିଥିଲା, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ବିଜେପି ସରକାର ସଦାସର୍ବଦା ମଠ ମନ୍ଦିର ଐତିହ୍ୟ ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛି। ତ ଏହା ଦେଖାଯାଉଛି କି ଆଗାମୀ ଦିନେ ଯେଉଁ ପାଚେରୀ ଫାଟ ସୃଷ୍ଟି ହୋଇଛି ନିଶ୍ଚିତ ରୂପେ ବହୁତ ଜଲ୍ଦି ଏହା ତାକୁ ବନ୍ଦ କରାଯିବ, ଏବଂ କେଉଁଥିପାଇଁ କ'ଣ ଟେକ୍ନିକାଲି ଇସ୍ୟୁ ଉପରେ ହୋଇଥିବ ତ ସେଇଟା ଆଗାମୀ ଦିନେ ଖୁବ୍ ଶୀଘ୍ର ତାର ସମାଧାନ କରାଯିବ। ସେପଟେ ମୂଳ ସଂରଚନା ସ୍ଥିର ଥିବା କହିଛନ୍ତି ଏଏସ୍ଆଇ ଆସିଷ୍ଟାଣ୍ଟ କନ୍ଜର୍ଭେଟର। ତେବେ ସଙ୍କଟର ସ୍ଥାୟୀ ସମାଧାନ ପାଇଁ ଆନନ୍ଦ ବଜାରରେ ଡ୍ରେନେଜ୍ ସିଷ୍ଟମରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଆନନ୍ଦ ବଜାରରୁ ପାଣି ନିଷ୍କାସନ ଠିକ୍ ଭାବେ ହୋଇପାରୁନଥିବାରୁ ଏହା କାନ୍ଥରେ ଶୋକ କରୁଛି। ଡ୍ରେନେଜ୍ ସିଷ୍ଟମ ସଜାଡ଼ିବା ପରେ ବୈଷୟିକ ଯାଞ୍ଚ ସହ କେମିକାଲ ୱାସିଂ କରାଯିବ। ଅନ୍ୟପଟେ ସ୍ଥାୟୀ ସମାଧାନ ପାଇଁ ଏବେ ଥିବା ସିମେଣ୍ଟ ଡ୍ରେନେଜ୍କୁ ପରିବର୍ତ୍ତନ କରି ପିଭିସି କିମ୍ବା କଂକ୍ରିଟ୍ ଡ୍ରେନେଜ୍ ସିଷ୍ଟମ କରିବାକୁ ଦାବି ହୋଇଛି, ଯାହା ଉପରେ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛି। ପାଣି ଆଜି ନୁହେଁ, ଆଉ ଧର ଦୁଇଥର ମଧ୍ୟ ଏମିତି ଲିକେଜ୍ ହୋଇଥିଲା, ତାକୁ ଠିକ୍ ଭାବରେ ସେକୁ ମରାମତି କରାଗଲା ନାହିଁ। ପୁଣି ଏଥର ଯେଉଁଭଳି ପାଣି ଦେଉଛି ଏବଂ ମେଘନାଦ ପାଚେରୀର ଅସୁରକ୍ଷିତ ବୋଲି ଜଣାପଡ଼ୁଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ମରାମତି କରିବା ଦରକାର, ଏବଂ ମନ୍ଦିର ଯେକୌଣସି ଚାରିପଟ ଯେଉଁ ଅଛି ତାକୁ ମଝିରେ ମଝିରେ ତଦାରଖ କରିବା ଦରକାର। ନାହିଁ, ଆମେ ଏଇ ଆନନ୍ଦ ବଜାରର ଯେଉଁ ଡ୍ରେନ୍ ପାଣି ଗୁଡ଼ାକ ଲିକେଜ୍ ହେଉଛି ଆମର ମେଘନାଦ ପାଚେରୀ, ଆମେ ସେଇ ଟପିକ୍ ନେଇକି କରାହେଇଥିଲା। ଏହାର ତେଣୁ ଆମେ ଡ୍ରେନ୍ଟା ଇମ୍ପ୍ରୁଭମେଣ୍ଟ କରିବା ପାଇଁକି ଆମେ କରିଥିଲୁ, ଯେହେତୁ ଡ୍ରେନ୍ ବହୁତ ପୁରୁଣା ହେଇଗଲାଣି, ବ୍ରିକ୍ର ଡ୍ରେନ୍ଟା ଥିଲା ସାର୍। ଏବେ ସେମାନେ ଦେଖନ୍ତୁ ଡ୍ରେନ୍ଟା ଇମ୍ପ୍ରୁଭମେଣ୍ଟ ହେଇଗଲେ ଲିକେଜ୍ ପ୍ରୋବ୍ଲେମ୍ ଗୁଡ଼ାକ ହେବନି। ମନ୍ଦିରରେ ବେଳେବେଳେ ପାଣିର ୟୁଜେସ୍ ଅଧିକା ବଢ଼ିଯାଉଛି, ଯେମିତିକି କାର୍ତ୍ତିକ ମାସ ଅଛି ଆପଣଙ୍କର ଏକାଦଶୀ ହେଲେ ବହୁତ ହାତ ହେରିକା ଧୁଆ ଦେଉଛି, ପାଣି ବଢ଼ିଯାଉଛି, ତେଣୁକରି ସେ ପ୍ରୋବ୍ଲେମ୍ଟା ହେଇଛି। ଦେଖନ୍ତୁ ଆମର ଏଇଟା ତ ଆମର ଯେତିକି ଏରିଆ ଏଭିକ୍ସନ୍ ହେଇଯାଇଥିଲା ଆମେ ପ୍ରାୟ ମ୍ୟାକ୍ସିମମ୍ ଏରିଆ ଗୁଡ଼ା କାମ କରିଦେଇଥିଲୁ, ବାକି ଆମ ସାଇନ୍ସ ବ୍ରାଞ୍ଚ ବି ୟା ପରେ ତାଙ୍କ ସାଇଣ୍ଟିଫିକ୍ ଟ୍ରିଟମେଣ୍ଟଟା ବି କରିଥିଲେ। ଦେଖି ଏଗୁଡ଼ା ହେଲା ପରେ ଆମେ ଯେତିକି ଭେଜିଟେସନ୍ ଗ୍ରୋଥ୍ ହେଇଛି ଯାହା ବି ହେଇଛି ଆମେ ତାକୁ କମ୍ପ୍ଲିଟଲି ଆମ ସାଇନ୍ସ ବ୍ରାଞ୍ଚ ତାକୁ କ୍ଲିନ୍ କରିବ। କ୍ଲିନ୍ କଲା ସାରିଲା ପରେ ଆମେ ଯାହା ବି ରାସାୟନିକ ପ୍ରଲେପ ଯାହା ବି ଦିଆଯାଏ ଦିଆଯିବ, ଆମେ ଯାହା ବି ପ୍ରୋସିଜର୍ ଅଛି କାମ ସେ ପ୍ରୋସିଜର୍। ଆପଣ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।